ଆଜି ଆମେ ବନେଇବା କାବୁଲି ଚଣା ତରକାରୀ। ସେଥିପାଇଁ ମୁଁ କାବୁଲି ଚଣାକୁ 7-8 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, 7-8 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆକୁ ଭଲ ଭାବରେ ଧୋଇକି ଆମେ ପ୍ରେସର କୁକରରେ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି। ଏଠି 2 ଫାଳ କରି ଏଠି ଦେଇଦେଲି। ଆପଣମାନେ ଯଦି ତରକାରୀର କଲର୍କୁ କଳା କରିବାକୁ ଚାହୁଁଥିବେ, ତାହେଲେ ଚା ପତି 2 ଚାମଚ ପକାଇକି ତାକୁ ପାଣିରେ ଫୁଟେଇ ଦେବେ। ଫୁଟି ସାରିଲା ପରେ ସେଇ ପାଣିକୁ ଏଠି ଦେଇଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ଖାଇବା ସୋଢ଼ା ଦେଇଦେଲି। ଏଠି ମସଲା ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟରକୁ ଆମେ ଗ୍ରାଇଣ୍ଡ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟିକି ଏଠି ରଖିଦେଇଛି। ଏବେ ଆମର ଚା ପତି ଆମର ଫୁଟିଗଲାଣି, ସେଇ ପାଣିକି ଆମେ ଏଠି ଦେଇଦେଲେ। ହାଇ ଫ୍ଲେମ୍ରେ ଆମେ ଏଠି 4ଟା ହୁଇସିଲ୍ ଦେଇଦେବା ଆଉ ଲୋ ଫ୍ଲେମ୍ରେ 5ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ କେମିତି ସିଝିଛି, ଗୋଟା ଗୋଟା ହେଇ ଦେଖାହେଉଛି, କିନ୍ତୁ ଭିତରଟା ବଢ଼ିଆ ସେ ହେଇ ସିଝି ଯାଇଛି। ଏଇଭଳି ଭାବରେ ସିଝିବା ଦରକାର। ଏବେ ଚାଲନ୍ତୁ କଢ଼େଇରେ ଟିକେ ତେଲ ଗରମ କରିବା। ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଟିକେ ଦେଇଦେବା। ଚୁନ ଚୁନି କରି ରଖିଥିବା ପିଆଜକୁ ଏଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଠି ଦେଇଦେବା। ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଛୋଲେ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଏସବୁ ଦେଇଦେବା। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ଯେହେତୁ 2ଟା କଞ୍ଚା ଲଙ୍କା ମୁଁ ଏଠି ବାଟିଛି। ତ ଆପଣମାନେ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ରାଗ ଲଙ୍କା ଗୁଣ୍ଡ ଦେବେ। ମସଲାକୁ ବଢ଼ିଆ ସେ ଆମେ କଷିବା। ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ଟିକେ ଗରମ ପାଣି ଟିକେ ଦେଇଦେଲି 2 ଚାମଚ। ଏଠି ମୁଁ ଦେଇଦେଲି ଲୁଣ। ଆଗରୁ ଆମେ ଲୁଣ ଦେଇଥିଲେ, ସେଇଆକୁ ଦେଖିକି ଆପଣମାନେ ଲୁଣ ଦେବେ। ଆକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଚଣାକୁ। ମୁଁ ଆଳୁକୁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବଢ଼ିଆ କଷି ସାରିଲା ପରେ ଏଥିରେ ଆମେ ଟିକେ ପାଣି ଦେଇଦେବା। ଏଠି ମୁଁ କସ୍ତୁରୀ ମେଥି ଦେଇଦେଲି। ଆଗରୁ ଏଠି ଭାଜିକି ରଖିଥିଲି, ତାକୁ ଦେଇଦେଲି। ପାଣି ଟିକେ ଦେଇଦେଲି। ଆପଣମାନେ ବେଶୀ ଶୁଖା ଶୁଖା ରଖିବେନି କି ବେଶୀ ପାଣି ରଖିବେ। ଏଠି ମୁଁ ଘିଅର ଗୋଟେ ଛୁଙ୍କ ଦେଇଦେଇଛି। ଆପଣମାନେ ଏଇ ସମୟରେ ଘିଅରେ କଞ୍ଚା ଲଙ୍କା, ଅଦା ବି ଟିକେ ପକାଇକି ଛୁଙ୍କ ଦେଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଏହାକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍ ଏସବୁ ସହିତ ଆପଣମାନେ ଖାଇପାରିବେ। ଭାତ ସହିତ ବି ଖାଇପାରିବେ। ରହୁଛି, thank you.